ନମସ୍କାର, ଏମ୍ପି ଓଡ଼ିଆ ଟେକ୍ନୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କିପରି କ୍ୟାନନ୍ ପିକ୍ସମା G3012 ପ୍ରିଣ୍ଟରର P07 error ଆସିଲେ ସଲ୍ୟୁସନ୍ କରାଯାଇପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆପଣମାନଙ୍କୁ ଦେଖେଇବୁ। ଦୟାକରି ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ କ୍ୟାନନ୍ ପିକ୍ସମା G3012 ପ୍ରିଣ୍ଟରକୁ P07 error କିପରି ଭାବରେ ସଲ୍ୟୁସନ୍ କରିବା, ତାହା ଆମେ ଦେଖିବା। ସର୍ବପ୍ରଥମେ ଆମେ ପ୍ରିଣ୍ଟରକୁ ଅନ୍ କରିବା ଏବଂ ଆମର ପେପର ଟ୍ରେରେ ପେପର ମଧ୍ୟ ରଖନ୍ତୁ, କାହିଁକିନା ଜିରୋ କାଉଣ୍ଟିଂ ପାଇଁ ପେପର ମଧ୍ୟ ନେଇପାରେ। ସମୟ ସମୟ ପେପର ମଧ୍ୟ ସେ ରିସିଭ୍ କରେ, ତେଣୁ ପେପର ଟ୍ରେରେ ପେପର ରଖନ୍ତୁ। ଏବେ ଦେଖନ୍ତୁ, ଏ ଆପଣଙ୍କର 0 P7 ଯେଉଁ ଏରର୍ ଆସୁଛି, ଏଇ ଏରର୍କୁ ଆମେ କିପରି ଭାବରେ ସଲ୍ୟୁସନ୍ କରିବା। ଏଇ ସଲ୍ୟୁସନ୍ କରିବାକୁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ପ୍ରିଣ୍ଟରକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦିଅନ୍ତୁ, ଦେଖିବେ, ତାପରେ ସଲ୍ୟୁସନ୍ ଆରମ୍ଭ କରିବା। ଅଫ୍ ହେଇସାରିଲା ପରେ, ଆପଣଙ୍କର ପାୱାର ଅଫ୍ ହେଇସାରିଲା ପରେ ପାୱାର ବଟନ୍କୁ ପ୍ରେସ୍ କରିକି ଧରନ୍ତୁ ଏବଂ ଷ୍ଟପ୍ ବଟନ୍କୁ 5 ଥର କ୍ଲିକ୍ କରନ୍ତୁ ଏବଂ ଦୁଇଟା ସାରା କିକୁ ରିଲିଜ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ପାୱାର ଲାଇଟ୍ଟି ବ୍ଲିଙ୍କ କରିବା ଆରମ୍ଭ ହେବ ଏବଂ ପ୍ରୋସେସ୍ରେ ରହିବ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଅପେକ୍ଷା କରିସାରିଲା ପରେ ସେ ଆଗକୁ କ'ଣ କହୁଛି ଦେଖିବା। ଏବେ ଦେଖନ୍ତୁ, ପାୱାର ଲାଇଟ୍ଟି ଷ୍ଟେ ହେଇକି ରହିଛି। ତାପରେ ଆପଣ ପୁଣି ଷ୍ଟପ୍ ବଟନ୍କୁ 5 ଥର କ୍ଲିକ୍ କରନ୍ତୁ ଏବଂ ଥରେ ପାୱାର ବଟନ୍କୁ କ୍ଲିକ୍ କରିକି ଛାଡ଼ି ଦିଅନ୍ତୁ। ସିଏ ମଧ୍ୟ ପ୍ରୋସେସିଂରେ ରହିବ। କିଛି ସମୟ ପ୍ରୋସେସିଂ ବା ସଫ୍ଟୱେୟାରକୁ ସିଏ କ୍ଲିୟର କରିସାରିଲା ପରେ ସେ ଆପଣଙ୍କର ସଲ୍ୟୁସନ୍ ହେଇଯିବ। ଏବେ ଦେଖନ୍ତୁ, ଆପଣଙ୍କର ଏରର୍ ଆସିଲା ଏବଂ ଥରେ ଷ୍ଟପ୍ ବଟନ୍କୁ କ୍ଲିକ୍ କରିକି ଏବେ ପ୍ରିଣ୍ଟରକୁ ଅଫ୍ କରିଦିଅନ୍ତୁ। ଅଫ୍ ହେଇସାରିଲେ ଆପଣ ପୁଣି ପୁନର୍ବାର ଆଉ ଥରେ ପ୍ରିଣ୍ଟରକୁ ଅନ୍ କରନ୍ତୁ। ଏବେ ଦେଖନ୍ତୁ, ସେ ପ୍ରିଣ୍ଟର ରେଡ଼ି ହେଉଛି। ସେ ରେଡ଼ି ହେଇସାରିଲା ପରେ ପ୍ରିଣ୍ଟର ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ହୋଇଯିବ। ଦେଖନ୍ତୁ, ପ୍ରିଣ୍ଟରଟି ଏବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ସଲ୍ଭ ହୋଇଯାଉଛି କି ନାହିଁ ଦେଖନ୍ତୁ। ଏବେ ଦେଖନ୍ତୁ, ସେ ପ୍ରିଣ୍ଟର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇସାରିଛି। ଏବେ ଆମର ସବୁ ରେଡ଼ି ହୋଇଯାଇଛି। ଏହି ଭାବରେ ଆମର ଏହି ପ୍ରିଣ୍ଟର ଜନିତ ପ୍ରୋବ୍ଲେମ୍ କିମ୍ବା ସଫ୍ଟୱେୟାର ଜନିତ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏବେ ଆମର ପ୍ରିଣ୍ଟର ରେଡ଼ି ହେଇସାରିଛି। ଏବେ ଆମେ ଗୋଟେ ପେଜ୍କୁ ଆମେ ଜେରକ୍ସ କରିବା। ଦେଖିବା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ର ଆମେ ଜେରକ୍ସ ମାରୁଛେ ଏବଂ ତାହା କପି ମଧ୍ୟ ନେଇସାରିଛି। ଦେଖନ୍ତୁ, ଏବେ ପ୍ରିଣ୍ଟ ଆଉଟ୍ ବାହାରିବା ଆରମ୍ଭ କରିଛି ଏବଂ ଯେଉଁ ପ୍ରୋବ୍ଲେମ୍ ଥିଲା, ତାହା ଆମର ସଲ୍ଭ ହୋଇଯାଇଛି।